ରୋମ୍ରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ମାଧ୍ୟମରେ ବିଧାନସଭା ଅଧିବେଶନରେ ଯୋଗଦେବା ପ୍ରସଙ୍ଗ ଗଣମାଧ୍ୟମର ରିପୋର୍ଟ ଆଧାରରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ମନ୍ତବ୍ୟକୁ ବିଜେଡି କରିଛି ଦୃଢ଼ ବିରୋଧ। ମାତ୍ର ଗଣମାଧ୍ୟମ ରିପୋର୍ଟ ସତ କି ମିଛ ଦଳ ପକ୍ଷରୁ କରାଯାଇନାହିଁ ସ୍ପଷ୍ଟ। ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯାଉଥିବା ଏହି ଗସ୍ତ ସମୟରେ ରୋମ୍ ଯିବା ଓ ସେଠାରେ ପୋପ୍ଙ୍କୁ ସାକ୍ଷାତ କରିବା ନେଇ ଦଳ କରିସାରିଛି ସାର୍ବଜନୀନ। ଆପଣଙ୍କର ମନେ ଥିବ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୋ ଶରୀରର ପ୍ରତ୍ୟେକ ଅସ୍ଥି ହେଉଛି ଧର୍ମନିରପେକ୍ଷ, ତେଣୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ହେଉଛନ୍ତି ସେହି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପୁଅ ଏବଂ ତାଙ୍କର ପରିବାର ସମସ୍ତେ ଧର୍ମନିରପେକ୍ଷ, ତେଣୁ ସ୍ୱାଭାବିକ ଭାବରେ ନବୀନ ପଟ୍ଟନାୟକ ଭାଟିକାନ୍ ସିଟ୍ରେ ଗଲେ ପୁଅଙ୍କୁ ଭେଟିବେ ଏବଂ ଯେଉଁଠି ଧର୍ମନିରପେକ୍ଷର ବାର୍ତ୍ତା ପ୍ରଚାର କରିବେ, ଏଇଟା ଗୋଟେ ସାଧାରଣ ଘଟଣା ନବୀନ ପଟ୍ଟନାୟକ। ପୂର୍ବରୁ ଶ୍ରୀ ଜଗନ୍ନାଥଧାମ ପୁରୀକୁ ଭାଟିକାନ୍ ସିଟି ଭଳି କରିବା ମୁଖ୍ୟମନ୍ତ୍ରୀଙ୍କ ଭିଜନ ବୋଲି କହି ସମାଲୋଚନାର ଶିକାର ହୋଇଥିଲେ ପୁରୀ ସାଂସଦ ପିନାକୀ ମିଶ୍ର। ଏବେ ପିନାକୀଙ୍କ ଯୋଜନାବଦ୍ଧ ବକ୍ତବ୍ୟ ଓ ମୁଖ୍ୟମନ୍ତ୍ରୀଙ୍କ ଭାଟିକାନ୍ ଗସ୍ତ ନେଇ ମୁଣ୍ଡ ଟେକୁଛି ନୂଆ ବିବାଦ। ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେ ଯେମିତି ଭାଟିକାନ୍ରେ ଗୋଟେ ଅତି ସୁନ୍ଦର ଏନ୍ଭାୟରମେଣ୍ଟ ଚାରିପଟେ, ସେ ତ ସାରା ଦୁନିଆ ବୁଲିଛନ୍ତି, ତେଣୁ ତାଙ୍କର ଇଚ୍ଛା ଯେ ପୁରୀକୁ ଗୋଟେ ଏମିତି ସୁନ୍ଦର ଏନ୍ଭାୟରମେଣ୍ଟ କରିଦେବେ ଯେଉଁଥିରେ କି ଲୋକ ବାର ବାର ଆସିବାକୁ ଚାହିଁବେ ସେ ଜାଗାକୁ। ପିନାକୀ ମିଶ୍ର ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି, ଖାଲି ସେତିକି ନୁହେଁ, ଆଜି ପିନାକୀ ମିଶ୍ର ପୁରୀ ସହରବାସୀଙ୍କ ସହିତ ଖେଳିଛନ୍ତି, ପୁରୀର ଜୀବନ ଜୀବିକା ସହିତ ଖେଳିଛନ୍ତି, ଭାରତବର୍ଷର ସନାତନ ଧର୍ମର ଏଇ ଯେଉଁ ମୂଳପିଣ୍ଡ, ଏହା ଉପରେ ଗୋଟେ ପ୍ରକାର ଆକ୍ରମଣ ସେ ବର୍ତ୍ତମାନ କରୁଛନ୍ତି ନା ଭାଟିକାନ୍ ସିଟି ଏଇଟା ହବ। ତେଣୁ ପ୍ରଥମେ ପିନାକୀ ମିଶ୍ର କୁହନ୍ତୁ ସେ ଓଡ଼ିଆ ମାନେ ହିନ୍ଦୁ ସନାତନ ଧର୍ମର ନା ସେ ଖ୍ରୀଷ୍ଟିଆନ। ଯେ ମର୍ତ୍ତ୍ୟ ବୈକୁଣ୍ଠ ମହାବିଷ୍ଣୁଙ୍କର ଏତେ ପବିତ୍ର ଲୀଳାକ୍ଷେତ୍ର, ଏଭଳିଆ ଶଙ୍ଖକ୍ଷେତ୍ର ପୁରୀ ଧାମକୁ ଯେତେବେଳେ ଅତି ତୁଚ୍ଛ ଆଉ ଭାଟିକାନ୍ ସିଟିକୁ ଶ୍ରେଷ୍ଠ ବରିନେଲେ, ତାହେଲେ ତାଙ୍କର ମାନସିକତା ଏଠି ସଫା ସଫା ଦେଖାଗଲା। ସେ ବାରମ୍ବାର କହୁଛନ୍ତି ଯେ ବହୁତ ସୁନ୍ଦର ମନମୁଗ୍ଧକର ପରିବେଶ, ଆଜ୍ଞା ପୁରୀର ପରିବେଶ, ନୀଳକନ୍ଦର ପାହାଡ଼, ତା ପାଦ ଧୋଉଛନ୍ତି ସିନ୍ଧୁ ବଙ୍ଗୋପସାଗର, ତାଠୁ ବଳିକି ଆଉ ମନମୁଗ୍ଧକର ପରିବେଶ କେଉଁଠି ଥାଇପାରେ। କରୋନା ମହାମାରୀ ସମୟରେ ବିଧାନସଭାରେ ମହାମାରୀ, ବିଧାୟକଙ୍କ ସ୍ୱାସ୍ଥ୍ୟ ଓ ବୟସକୁ ଦେଖି ନିରାପତ୍ତା ପାଇଁ ଭର୍ଚୁଆଲ ମାଧ୍ୟମରେ ଯୋଗଦେବା ପାଇଁ ହୋଇଥିଲା ନୂଆ ବ୍ୟବସ୍ଥା। ମାତ୍ର ସାଧାରଣ ପରିସ୍ଥିତିରେ ବିଦେଶ ଗସ୍ତକୁ ଯାଇ ସେଠାରୁ ଭର୍ଚୁଆଲ ମୋଡ଼ରେ ଯୋଗଦେଲେ ଖରାପ ପରମ୍ପରା ସୃଷ୍ଟି ହେବା ନେଇ ଆଶଙ୍କା କରିଛନ୍ତି ବିରୋଧୀ। ମୋର ନିବେଦନ ଥିଲା, ମୁଁ ଆଶା କରୁଛି ନିଶ୍ଚିତ ରୂପେ ଏ ଗଣତନ୍ତ୍ରର ମନ୍ଦିରରେ ଆଉ ରାଜ୍ୟବାସୀଙ୍କର ବଜେଟ୍ ସେସନକୁ ଆଟେଣ୍ଡ କରନ୍ତୁ। ଆଉ ବର୍ତ୍ତମାନ ଯେଉଁ ଭଳି ଭାବରେ ରାଜ୍ୟର ଟାର୍ଗେଟ୍ ଓରିଏଣ୍ଟେଡ଼୍ କଥା ସବୁ ଅଛି ତାକୁ ସମାପନ କରନ୍ତୁ। ବିଦେଶ ଯିବାର କିଛି ମନା ନାହିଁ, କିନ୍ତୁ ବିଧାନସଭାକୁ ମଧ୍ୟ ସେଭଳି ସମ୍ମାନ କରନ୍ତୁ। ଏଭଳି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶକୁ ଯିବା ବଜେଟ୍ ଅଧିବେଶନ ସମୟରେ ଏଇଟା ନିଶ୍ଚିତ ଭାବରେ ଗୋଟିଏ ଦୁର୍ଭାଗ୍ୟଜନକ କଥା, ଏ କଥା ମୁଁ ଜୋର ଦେଇକରି କହିବି। ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ୍ ଅଧିବେଶନ ପୂର୍ବରୁ ଯାଇପାରିଥାନ୍ତେ କିମ୍ବା ତା ପରବର୍ତ୍ତୀ ବିଧାନସଭା ସରିଲା ପରେ ମଧ୍ୟ ସେ ଯାଇପାରିଥାନ୍ତେ। ବଜେଟ୍ ଅଧିବେଶନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରହିବା ନିଶ୍ଚିତ ଭାବରେ ଜରୁରୀ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ରହନ୍ତୁ, ବିଦେଶ ଯାଆନ୍ତୁ ନାହିଁ, ପରେ ବିଦେଶ ଯାଆନ୍ତୁ ବିଧାନସଭା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ବି କରୁଛି, ସେ ବିଧାନସଭାର ମର୍ଯ୍ୟାଦା ପାଇଁ ବିଧାନସଭାରେ ରହନ୍ତୁ। ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ ସମୟରେ ବିଦେଶ ଗସ୍ତ କରିବା, ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ପୋପ୍ଙ୍କୁ ସାକ୍ଷାତ କରିବା ତଥା ପୁରୀକୁ ଭାଟିକାନ୍ ସିଟି ଭଳି କରିବାର ବିଜେଡି ବଡ଼ ନେତାଙ୍କ ପୁରୁଣା ବୟାନ ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ଲୋକଙ୍କ ବିଶ୍ୱାସ ଓ ଭାବାବେଗକୁ ନେଇ ସୃଷ୍ଟି କରିଛି ଅନେକ ବିବାଦ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।